ଜଗନ୍ନାଥ ମୁଁ ବର୍ତ୍ତମାନ ଆସିଥିଲି ଦତ୍ତାତ୍ରେୟ ଶାନ୍ତି ତପୋବନ ଗଗନ ଗୁରୁଜୀଙ୍କର ଦତ୍ତାତ୍ରେୟ ଶାନ୍ତି ତପୋବନ, ଯାହାକି ମଧୁପୁର ମାହାଙ୍ଗା ଛତିଆ ନିକଟରେ ଅବସ୍ଥିତ। ବହୁତ ଶାନ୍ତି ପରିବେଶ ବାତାବରଣ। ପ୍ରକୃତି ହେଉଛି ଈଶ୍ୱର, ଈଶ୍ୱର ହେଉଛନ୍ତି ଜ୍ଞାନ, କେବଳ ଜ୍ଞାନ ହିଁ ହେଉଛି ସତ୍ୟ। ମନୁଷ୍ୟକୁ ସବୁବେଳେ ଜ୍ଞାନ ରୂପୀ ଈଶ୍ୱର ରକ୍ଷା କରୁଥିବାରୁ ଏହି ପରିବେଶର ସୁରକ୍ଷା ମଧ୍ୟ ଆପଣଙ୍କ ହାତରେ, ବୁଝିଲେ ତ। ପରିବେଶକୁ ଭଲ ପାଅ, ପ୍ରକୃତିକୁ ଭଲ ପାଅ, ଜୀବନ ସୁଖମୟ ହେବ। ଏଠି ଗୋଟେ ଏମିତି ଏକ ଜାଗା, ମାନେ ଆପଣ ପୁରା ଶାନ୍ତିରେ ଯଦି ଏକାନ୍ତ ଖୋଜୁଛନ୍ତି ତ ଏଇ ଜାଗାକୁ ଆସନ୍ତୁ। ବହୁତ ସୁନ୍ଦର ପରିବେଶ, ଶାନ୍ତି ବାର୍ତ୍ତାଳାପ, ମନକୁ ସ୍ଥିର କରି ଆସନ୍ତୁ, ବହୁତ ଖୁସି ଲାଗିବ। ଏଇଟା ହେଉଛି ଦତ୍ତାତ୍ରେୟ ତପୋବନ, ଯାହାକି ଗଗନ ଗୁରୁଜୀଙ୍କର ଦ୍ୱାରା ନିର୍ମିତ। ଦେଖନ୍ତୁ ଏଠି ହେଉଛି ଏଇଟା ହେଉଛି ପ୍ରଭୁ, ଏଇଟା ହେଉଛି ଶନି ଗ୍ରହ, ନବଗ୍ରହଙ୍କର ବାସସ୍ଥାନ। ଏଠି ଆପଣ ଯଦି କଳସୀରେ ଜଳ ଆଣି ଗ୍ରହମାନଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ମନସ୍କାମନା ଏବଂ ଗ୍ରହ ମଧ୍ୟରେ ଶାନ୍ତି ସୃଷ୍ଟି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖମୟ ଏବଂ ଶାନ୍ତିମୟ ହୋଇଯିବ। ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଆସି କିଛି ମନସ୍କାମନା ନେଇ ନବଗ୍ରହ ବାଟିକାରେ ଜଳ ଅର୍ପଣ କରି ମନସ୍କାମନା ପୂରଣ କରିଥାନ୍ତି। ଆମେ ବି ମଧ୍ୟ ଜଳ ଅର୍ପଣ କରିବା। ଆପଣମାନଙ୍କୁ ଆଉ କିଛି ବୁଲେଇକି ଦେଖି ସାରିବା ପରେ ଦେଖନ୍ତୁ, ପରିବେଶ ପୁରା ଶାନ୍ତି, ମନ ବି ସ୍ଥିର। ଠିକ୍ ଅଛି, ମୁଁ ବି ଯାଏଁ ନବଗ୍ରହ ମାନଙ୍କରେ ଜଳ ଅର୍ପଣ କରିବି। ରହୁଛି, ପରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ।